କୁକୁରଟିଏ ପାଟିରେ ଖଣ୍ଡ ମାଂସ ଲଗା ହାଡ଼ଟିଏ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟରେ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠ ଗଡ଼ଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାହାର ଛାଇ ଝରଣା ପାଣିରେ ପଡ଼ିଥିଲା। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ଆଉ ସେ ଖଣ୍ଡିଏ ମାଂସ ଲଗା ହାଡ଼ଟି କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କରି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ସେ ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ପାଣି ସୁଅରେ ମାଂସ ଖଣ୍ଡଟି ଭାସିଗଲା। ମାଂସ ଲଗା ହାଡ଼ ଖଣ୍ଡଟି ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସଟିକୁ ମଧ୍ୟ ହରାଇଲା। ତ ସାଙ୍ଗମାନେ, ଏଥିରୁ ଆମେ କ'ଣ ଶିଖିଲେ? କି ଲୋଭ ଆମର ପରମ ଶତ୍ରୁ।